ଭୁବନେଶ୍ୱର ଜନତା ମୈଦାନଠାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ପାଟଣାଗଡ଼ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ବ୍ଲକ ପରିସରରେ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଯୋଗ ଦେଇଥିବା ବେଳେ ବିଡ଼ିଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା ଓ ସମ୍ମିଳନୀରେ ଯୋଗଦେଇ ଓଡ଼ିଆ ଭାଷା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି କହିଥିଲେ ଶ୍ରୀ ମିଶ୍ର। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଜନପ୍ରତିନିଧି ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର। ବିଦ୍ୟାଳୟରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଭୁବନେଶ୍ୱରରେ ଏବଂ ବିଶ୍ୱର ବଡ ଅନୁକରଣରେ ଓଡ଼ିଆ ମାନଙ୍କୁ ପ୍ରତି ପଞ୍ଚାୟତରେ ପଞ୍ଚାୟତ ସମିତିରେ ଏଟା ଆମ ରାଜ୍ୟ ସରକାର ନିବେଦନ କରିଛି। ଆମ ପଞ୍ଚାୟତରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା ଓଡ଼ିଆ ଭାଷା ରାଜ୍ୟ କବିଙ୍କର ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ସମସ୍ତେ ଯେହେତୁ ଓଡ଼ିଆ ଆମେ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଆ ମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବ ଥିବ ଏବଂ ତାଙ୍କୁ ନିବେଦନ କରୁଛି ଯେ ଆମର ଗର୍ବ କରିବା।